ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ମୁଁ ଆଜି ଗୋଟେ ଲଙ୍ଗ ଭିଡିଓଟେ ନେଇକି ଆସିଛି ଆପଣମାନଙ୍କ ପାଇଁକି। ତ ସେଇଟା ହଉଛି କଣ କହିଲେ, କଦଳୀର କେକ୍ ତିଆରି ହୁଏ। ତ ଆପଣମାନେ ଜାଣିଥିବେ ତ, କଦଳୀଟା ଦିନେ 2 ଦିନ ରହିଲେ ଠିକ ଅଛି, ତା ବାସ 3 ଦିନ ହେଇଗଲେ ସେ ପୁରା ପାଚିକି ସଢିଯାଏ। ଆଉ ଯେହେତୁ ଅଧିକ କଦଳୀ ଯାହାର ଥିବ, ସେ କେମିତି ନା କଣ କରିକି ଖାଇବାଟା, ମାନେ ୟୁଜ କରିବାଟା ତାକୁ ଦରକାର ହବ, ନହେଲେ ତ ଫିଙ୍ଗା ହେଇଯାଏ। ତ ମୁଁ ସେଇଭଳିଆ ନେଇଯାଇଛି ଗୋଟେ ଆପଣମାନଙ୍କ ପାଇଁ ଭିଡିଓ। ଇଜି, ବହୁତ ଇଜି। ଆପଣ ବି ଚାହିଁଲେ ଘରେ ନିଶ୍ଚିତ କରିପାରିବେ, କରିବେ ବି। ତ ଦେଖନ୍ତୁ, ମୁଁ ବି କରିଥିଲି ଆଉ ଗୋଟେ କେକ୍ ଟେ ମୁଁ ଡାଇରେକ୍ଟ ପ୍ରେସରରେ କରିଦେଇଥିଲି। ଆପଣ ଚାହିଁଲେ ଓଭେନରେ କରିପାରିବେ ଆଉ କେକ୍ ଟିନ୍ ବି ୟୁଜ କରିକି କରିପାରିବେ। ମୁଁ ଡାଇରେକ୍ଟ ତାକୁ ପ୍ରେସର କୁକରରେ କରିଦେଇଥିଲି, କାରଣ ମୋ ଟାଇମ ନଥିଲା ମୋ ପାଖରେ ମୁଁ କରିବା ପାଇଁ କି କେକ୍ ଟିନ୍ ନେଇକି। ମୁଁ ଡାଇରେକ୍ଟ ପ୍ରେସର କରି କରିଦେଇଥିଲି। ତ ମୁଁ ଯୋଡେ କଦଳୀ ନେଇଥିଲି, ବଡ ବଡ କଦଳୀ ଥିଲା, 2ଟା କଦଳୀ ନେଇଥିଲି। ତାକୁ ମୁଁ ଫର୍କ ରେ ତାକୁ ମାସ୍ କରିଥିଲି। ଯେହେତୁ ଗ୍ରାଇଣ୍ଡିଙ୍ଗ କଲେ ହେଇଥାନ୍ତା, କିନ୍ତୁ ଗ୍ରାଇଣ୍ଡିଙ୍ଗ କଲେ ଯୋଉ କଦଳୀର ଟିକେ ଟିକେ ଦାନା ଦାନା ତ ରହିବନି, ସବୁ ପୁରା ମିକ୍ସ ହେଇଯିବ। ମୁଁ ସେଇଠୁ ଚାମଚରେ କରିଥିଲି, ଯେହେତୁ ଦାନା ଦାନା ଟିକେ ଲାଗିଲେ ପାଟିକି ଟିକେ କଦଳୀର ଟେଷ୍ଟ ଟା ଆସିଯିବ। ସେଥିରେ ମୁଁ ଟିକେ ଲୁଣ ପକେଇଥିଲି ଆଉ ପାନ ମଧୁରୀ ଟିକେ ଦେଇଥିଲି, ବେକିଂ ସୋଡା। ବେକିଂ ସୋଡା ମୁଁ ଦେଇଥିଲି ହାଫ ଚାମଚ, ବେକିଂ ପାଉଡର ଦେଇଥିଲି 1 ଚାମଚ। ଦେନ୍ ଆସିଥିଲି ମୁଁ ସେଥିରେ ବି 1.5 କପ୍ ଦେଇଥିଲି ମଇଦା ଆଉ 1 କପ୍ ଦେଇଥିଲି କ୍ଷୀର। ଆପଣ ଦେଖିଥିବେ, ମୁଁ କ୍ଷୀର ଗୋଟେ ଯୋଉ ଗିନା ବା ମୁଁ ଷ୍ଟିଲ ଗିନାରେ ମାପି ନେଇଥିଲି। ଆପଣ ଚାହିଁଲେ ମେଜରମେଣ୍ଟ କପ ରେ ନେଇପାରିବେ। ମୁଁ ଗୋଟେ ଗିନାରେ, ଷ୍ଟିଲ ଗିନାରେ, ସେଇ ଗିନାରେ ଗିନେ ଆଉ ଅଧ ଗିନେ ନେଇଥିଲି ମଇଦା, ଗିନାଟେ କ୍ଷୀର। ଯେହେତୁ କଦଳୀ ଆଉ ଚିନି ମିଶିଲେ ସେ ବି ଟିକେ ପାଣି ଅଂଶ ବାହାରିଯାଏ, ସେଇଟା ପାଣି ହେଇଯାଇଥିଲା। ତା ବାଦେ କ୍ଷୀର ପକେଇ ଦେଇଥିଲି। ତାପରେ ମୁଁ ନେଇଥିଲି ମଇଦା। ମଇଦାକୁ ଘାଣ୍ଟିକି ମୁଁ ପ୍ରାୟ ହାର୍ଡଲି 10 ମିନିଟ ଖଣ୍ଡେ ରଖିଦେଇଥିଲି। ତାପରେ ମୁଁ ଦେଇଥିଲି ବେକିଂ ପାଉଡର, ବେକିଂ ସୋଡା ପାଉଡର। ଆଉ ଦେଖନ୍ତୁ, ମୁଁ ଡାଇରେକ୍ଟ ଏଥିରେ ମୁଁ ପ୍ରେସର କୁକରରେ ବସେଇ ଦେଇଥିଲି। ଯେହେତୁ ମୋର ଟାଇମ ନଥିଲା ଓଭେନ କରିବା ପାଇଁ କି କେକ୍ ଟିନ୍ ଫେକ୍ ରଖିକି କରିବା ପାଇଁ କି, ମୁଁ ବହୁତ ଜଲଦି ଥିଲି, ସେଥିପାଇଁ ଡାଇରେକ୍ଟ ପ୍ରେସର କୁକରରେ ବସେଇ ଦେଇଥିଲି। ତାକୁ ଟିକେ ହିଟ୍ ହେବା ପାଇଁ ଛାଡିଦେଲି। ତାପରେ ମୁଁ ଦେଶୀ ଘିଅ ପକେଇଥିଲି, 1.5 ଚାମଚ ଖଣ୍ଡେ ଦେଶୀ ଘିଅ ପକେଇ ମୁଁ ଟୋଟାଲ ପ୍ରେସର କୁକର ସାରା ମୁଁ ବୁଲେଇ ଦେଇଥିଲି। ଯେହେତୁ ମୁଁ ଡାଏଟ କରିବି ନା, ତ ଟିକେ ଘିଅ ଟିକେ ଅଧିକ ଦରକାର। ଆପଣ ଚାହିଁଲେ ଏଥିରେ ବଟର ପେପର ପକେଇ ପାରିବେ। ମୁଁ ବଟର ପେପର ବି ପକେଇ ନଥିଲି। ମୁଁ ଡାଇରେକ୍ଟ ପୁରା, ଦେଖନ୍ତୁ, ପ୍ରେସରରେ ପକେଇଥିଲି। ଡାଇରେକ୍ଟ ପ୍ରେସରରେ ପକେଇଲା ପରେ ବି ମୋର କେକ୍ କିଛି ବି ଖରାପ ନଥିଲା, ବହୁତ ଭଲ ଥିଲା। ତା ଷ୍ଟ୍ରକ୍ଚର ଥିଲା, ମାନେ ପଛପଟ ବି ବା ତଳ ପଟ କିଛି ବି ପୋଡି ନଥିଲା, ବହୁତ ଭଲସେ ଥିଲା। ଆପଣ ସେଥିରେ ଚାହିଁଲେ ବି ସେଥିରେ ଡ୍ରାଇ ଫ୍ରୁଟସ ପକେଇ ପାରିବେ, ଯାହାବି ଆପଣଙ୍କ ଘରେ ଥିବ। ମୁଁ କିସମିସ ପକେଇଥିଲି। ଯେହେତୁ ପିଲାମାନଙ୍କୁ ଟିକେ କିସମିସ ଅଧିକ ପରିମାଣରେ ଭଲ ଲାଗେ, ମୁଁ କିସମିସ କାଟି ପକେଇଥିଲି। ଆପଣ ଦେଖିବେ, ସେଇଟା ମୁଁ ସିଟି ଦେଇଛି। ମୁଁ 2 ମିନିଟ ପାଇଁ ସିଟି ଦେଇଥିଲି ଆଉ ଫ୍ଲେମ ବି ପୁରା ଲୋ ଥିଲା ମୋର, ପୁରା ଲୋ ଫ୍ଲେମ ଥିଲା। 2 ମିନିଟ ପାଇଁ ସିଟି ଦେଲା ପରେ ମୁଁ ସିଟିଟାକୁ ପୁଣି କାଢି ଦେଇଥିଲି। କାଢିଦେଲା ପରେ ଆପଣ ଦେଖନ୍ତୁ, ଗ୍ୟାସ ପୁରା ଯାଉଛି ପୁରା। ତାପରେ ମୁଁ 10 ମିନିଟ ପରେ ଦେଖିଲି, ମୋ କେକ୍ ପୁରାପୁରି ଫୁଲିକି ରେଡି ହେଇଯାଇଛି। ଦେଖନ୍ତୁ ଆପଣ, କେକ୍ ପୁରା ରେଡି। ଆପଣ ବି ଆଶ୍ଚର୍ଯ୍ୟ ଯେ ଡାଇରେକ୍ଟ ପ୍ରେସର କୁକର ଏମିତି ହେଇପାରୁଛି କି? ନିହାତି ହେଇପାରୁଛି। ଆଉ ଯିଏ ପ୍ଲିଜ ଥିବ ନୂଆ ମୋ ଚ୍ୟାନେଲରେ, ପ୍ଲିଜ ଦୟାକରି ଟିକେ ସେୟାର, ଲାଇକ୍ ଆଉ ସବସ୍କ୍ରାଇବ କରିଦେବେ, ଆଉ ମୋ ଚ୍ୟାନେଲଟା ଟିକେ ଗ୍ରୋଥ ହେବା ପାଇଁ କି। ନୂଆ ନୂଆ ଯେହେତୁ କରିଛି, ମୁଁ ଚାହୁଁଛି ଟିକେ ଚ୍ୟାନେଲଟା ଟିକେ ଗ୍ରୋଥ ହଉ। ତ ମୁଁ ତାକୁ ପ୍ରେସର କୁକର ଟାକୁ କାଢି ଦେଇଥିଲି ଥଣ୍ଡା ଥଣ୍ଡା ହେବା ପାଇଁ, ଯେହେତୁ ଥଣ୍ଡା ନହେଲେ କେକ୍ ଟା ବାହାରେନି ସହଜରେ। ଆଉ ଦେଖନ୍ତୁ, ପୁରା ସଫ୍ଟ ହିଁ ହେଇଛି। ମୁଁ ଯେହେତୁ ଛୁରୀରେ କାଢୁଛି, କାରଣ ସଫ୍ଟ, ପୁରା ପୁରି ସଫ୍ଟ ହେଇଛି। ଆଉ କାଟିଲେ କି ଦେଖନ୍ତୁ, ସଫ୍ଟ ହେଇଯାଇଛି। ଆପଣ ଘରେ କରନ୍ତୁ, ଛୁଆ ମାନଙ୍କୁ ତ ବହୁତ ଭଲ ଲାଗିବ, କାରଣ ଏମିତିରେ ବି କଦଳୀ ଟା ଟିକେ ଇଏ ହେଇଗଲେ ଖାଆନ୍ତିନି। ନାଇଁ, ମୁଁ ପଚି ଯାଇଛି, ଖାଇବିନି। ଏମିତି ଗୋଟେ ଇଜି ରେସିପି ଟେ କରିଦିଅନ୍ତୁ ନା, ଅଟୋମେଟିକ ଛୁଆ ମାନେ ମାଗିକି ଖାଇ ସାରିଯିବ। ଆଉ ଦେଖନ୍ତୁ, ମୋ ସତରେ ଭଲ ହେଇଛି। ମୁଁ ସେଥିରୁ 2 ପିସ୍ କାଢିକି ନେଇଥିଲି ପୁଅ ଝିଅ ଦେବା ପାଇଁ କି। ଝିଅ ତ ଖାଇଥିଲା, ପୁଅର ତ ଏତେ ମିଠାରେ ଏତେ ଆଗ୍ରହ ନାହିଁ। ତେବେ ଝିଅ ଖାଇଥିଲା ଆଉ କହିଲା ରେ ଭଲ ହେଇଛି। ସେ ତାକୁ ମିଠା ତ ଭାରି ପ୍ରିୟ। ସେ ମିଠାରେ ପୁରା ବହୁତ ତାକୁ ଭଲ ଲାଗେ। ଭଲ ହେଇଛି। ଆପଣ ମାନେ କରନ୍ତୁ ଆଉ କୁହନ୍ତୁ କରିକି କେମିତି କଣ ହେଲା କଣ ନାହିଁ। ଦୟା କରୁଛି, ଜଲଦି କହିବେ, କମେଣ୍ଟରେ ଦେବେ। ଆଉ ମୋ ଚ୍ୟାନେଲ ଟାକୁ ପ୍ଲିଜ ସବସ୍କ୍ରାଇବ କରିବେ, ଲାଇକ୍ କରିବେ। ଆଉ ଜୟ ଜଗନ୍ନାଥ, ରହୁଛି। ଆଉ ନିଶ୍ଚିତ କହିବେ କେକ୍ ଟା କେମିତି ହେଇଛି, କଣ ରହୁଛି। ବାଏ, ଟାଟା।